ଆଜ୍ଞା ମା ସମଲେଇ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ, ଆଉ ଜୟ ମା ସମଲେଇ, ସମସ୍ତଙ୍କେ ଭଲରେ ରଖୁନ୍। ଆଉ ଆପଣମାନଙ୍କର ଥଣ୍ଡା କେମିତି ଲାଗୁଛି? ଇନେ ତ 2 ଦିନ ହେଲାନ ପୁରା ଥଣ୍ଡା ବହୁତ ବଢ଼ିଯାଇଛି, ବାହାରକେ ବାହାରି ନି ହେବା। ଆଉ ଘର ଭିତରେ ବି ତ ପୁରା ବହୁତ ଥଣ୍ଡା, ସ୍ୱିଟର ମୁଁ ଏଇଟା ହେଇଥିଲା 11 ବଜେ, ଆଉ ଘରେ ବି ଥଣ୍ଡା ବହୁତ ଲାଗୁଛି, ସେଥିରେ ସ୍ୱିଟର ପିନ୍ଧିଛେ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି ସେୟାର କରିବି ମୋର ମେସୋ କଲେକ୍ସନ୍ ହଲ୍, ମୁଇଁ କାଣା କାଣା ମେସୋରୁ ଅର୍ଡ଼ର କରିଛେ, ଆଉ ମେସୋରୁ କେନ୍ତା ପଡ଼ୁଛି ସବୁ ଜିନିଷପତ୍ର ସେଟା ଦେଖମା। ଆଜିକା ପହିଲେ ଦେଖମା ମୋର କୁର୍ତ୍ତି, ଏଇଟା ଗୋଟେ କୁର୍ତ୍ତି ଠିଆ ହେଇକି ଦେଖୁଛନ୍ତି ଦେଖାଯାଏ ଭଲସେ। ଏଇଟା ଗୋଟେ ପିଙ୍କ କଲର୍ର ପୁରା ଫୁଲ୍ ହାତ ବାଲା, ଏଇଟା ତଲାରେ ଏନ୍ତା ଡିଜାଇନ୍ ଅଛି ଗୋଲ୍ଡେନ୍ କଲର୍ର, ଆଉ ଉପରେ ଏଇଟା ଆଉ ହାତ ଏନ୍ତା ଡିଜାଇନ୍ ଅଛି। ଏଇଟା ହାତ ଏମିତି ଅଛି, ଏଇଟା ହେଇ 400 ଭିତରେ ଅଛି ରେଟ୍। ଏଇଟା ଗୋଟେ ଏଇଟା ଗୋଟେ ଆମର କୁର୍ତ୍ତି ପିଙ୍କ କଲର୍ର, ମୋତେ ପୁରା ଫୁଲ୍ ଫୁଲ୍ ବାଲା ଭଲ ଲାଗ୍ସି, ହାଫ୍ ହାତ ଭଲ ଲାଗେନି। ମୁଇଁ ପ୍ରାୟ ମୁଇଁ ଝିଅ ଥିଲା ବେଳେ ନୁ ଖାଲି ଫୁଲ୍ ଫୁଲ୍ ହାତ ବାଲା ପିନ୍ଧୁଛେ, ହାଫ୍ ବାଲା ମୋତେ ଭଲ ଲାଗେନି ବୋଲେ ମୁଁ ସବୁବେଳେ ଫୁଲ୍ ଫୁଲ୍ ଟାଇମ୍ ମଗାସି। ପ୍ରାୟ ଦେଖିଥିଲେ ମୋର ସବୁ ଫୁଲ୍ ହାତ ବାଲା ଡ୍ରେସ୍ ଅଛି, ସେଟା ବୋଲି କଲା। ଆଉ ଏଇଟା ତ ଦେଖିଥିବେ ଆପଣମାନେ, ଏଇଟା ଆପଣଙ୍କୁ ଆଗରୁ ଦେଖେଇଛେ। ତାପରେ ଏଇଟା ଗୋଟେ, ଏଇଟା ବି ହେଇ 400-500 ଭିତରେ ଆଏ, ଏଇଟା ବ୍ଲୁ କଲର୍ର ଆଉ ହେଇ ଗୋଲ୍ଡେନ୍ ଗ୍ରୀନ୍ କଲର୍ର ଫୁଲ୍ ଅଛି ତଳଟା ବି, ଆଉ ହାତ ବି ଏଇଟା ହାତ ଅଧା ଅଛି, ଏଇଟା ଫୁଲ୍ ଆଉ ଆପଣମାନଙ୍କୁ ଆଗରୁ ଦେଖେଇଛେ। ଫେର୍ ଏଖେନ୍ ମେସୋ କଲେକ୍ସନ୍ ହଲ୍ ଦେଖୁଛେ, ସେଥିରେ ମୁଇଁ ସବୁ ଦେଖେଇ ଦେଉଛେ। ଏଇଟା ବି ଫୁଲ୍ ସ୍ଲିପ୍ ହାତ, ଏଇଟା ଗୋଟେ ସବୁଟା ପିନ୍ଧି ପିନ୍ଧି ଥରେ ଥରେ ଦେଖେଇଦେବି ଆପଣମାନଙ୍କେ ଚାହିଁବେ ବୋଲେ। ଦୁଇଟା ଗଲା, ବାପାରେ ଆଉ ଗୋଟେ ଅଛେ ପିଙ୍କ କଲର୍, ତାପରେ ବ୍ଲୁ, ତାପରେ ଏଇଟା ଗୋଟେ ଆଏ, ଏଇଟା ମେରୁନ୍ କଲର୍ର ଆଏ, ସବୁ ସ୍ଟାର୍ଟିଂ 300ରୁ ହେଇ 500-600 ଭିତରେ ସବୁ ଅଛି ମୋର କୁର୍ତ୍ତି। ଏଇଟା ଗୋଟେ ଆଏ କୁର୍ତ୍ତି, ଏଇଟା ବି ଫୁଲ୍ ହାତ ବାଲା ଆଏ, ଏଇଟା ମେରୁନ୍ କଲର୍ର ଆଏ, ମଝିନେ ବ୍ଲାକ୍ କଲର୍ର ଫୁଲ୍ ଅଛି ଏଇଟା। ଜଣାନି ପଡ଼ବାର ବେଶୀ, ପୁରା ମେରୁନ୍ କଲର୍ଟା ସେଥିରେ ଜଣାନି ପଡ଼ବାର। ଦେଖୁନ ଏଇଟା ପାଖକୁ ଦେଖାଉଛେ, ଏ ମଝିଟା ଏଇଟା ଏଇଟା ଫୁଲ୍ ଅଛି ଏଇଟା, ଏଇଟା ଏଠି ମଝିଟା ଏଇଟା ବ୍ଲାକ୍ କଲର୍ର ଅଛି, ତା ଫୁଲ୍ ଡିଜାଇନ୍ ଅଛି ଏଇଟା। ସବୁ ସ୍ଟାର୍ଟିଂ ମୋର 300-500-600 ଭିତରେ ଅଛି ସବୁ କୁର୍ତ୍ତି, ଆଉ ସବୁ ମୋର ଫୁଲ୍ ସିପ୍ଲା ସୁଇଲ୍ ମାନେ ଫୁଲ୍ ହାତ ବାଲା ହେ କହିବାର ଥିବି ବେବିଲେ ଯାଉଛି ଟୁଣ୍ଟା ଥଣ୍ଡା ଦିକେ। ତ ଏଇଟା ଗୋଟେ ଗଲା କୁର୍ତ୍ତି ମେରୁନ୍ କଲର୍ର, ଏଇଟା ପୁରା ଫୁଲ୍ ହେବା ଟିକେ ଅଧା ହେଉଛି, ସେ ଯେନ୍ତା ଲମ୍ବା ଲମ୍ବା ଅଛି ଏଇଟା ବେଶୀ ଲମ୍ବା ନା, ଏତିକି ଆକେ ଅଛି ଏଇଟା ଏତିକି ସେଇଟା ଏତିକି ଅଛି, ଏଇଟା ଏତିକି ଅଛି, ଏଇଟା ମେରୁନ୍ କଲର୍ର ଏଇଟା। ତାପରେ ଏଥର ଗୋଟେ ମଗେଇଛେ ଯେନ୍ଟାକି ରାଉଣ୍ଡରେ ଅଛି, ସବୁ ସ୍ଟାର୍ଟିଂ 300ରୁ ଆରମ୍ଭ କରିକିରା 300 ତ ନାଇଁ 450 ଧରିଦିଅ।
ଆଉ ଗୋଟେ ଏଥର ଯେନ୍ଟା ମଗେଇଛେ ଯେନ୍ଟା ମୁଇଁ ଟୋଟାଲି ପିନ୍ଧେ ନୁହଁ ସେଟା ଦେଖ୍ମା ସେଟା ସେଟା ରାଉଣ୍ଡ ବାଲା ହେଇ 600 ଭିତରେ ଆଏ ସେଟା ସବୁ ଇଟା କଟିଂ ବାଲା ଏଇଟା କିନ୍ତୁ ରାଉଣ୍ଡ ଆଉ ଲଙ୍ଗ ଅଛି ଏଇଟା ହେଉଛି ଗ୍ରୀନ୍ କଲର୍ର ରାଉଣ୍ଡ ବାଲା ଦେଖୁନ୍ ଏଇଟା ଏଇଟା ବି ଗୋଲ୍ଡେନ୍ କଲର୍ର ଡିଜାଇନ୍ ଅଛେ ଡିଜାଇନ୍ଟା ଗୋଲ୍ଡେନ୍ କଲର୍ର ଅଛେ ଯେନ୍ ବ୍ୟାଙ୍କରେ ଏଇ ବ୍ୟାଙ୍କଟା ଏଇଟା ଗୋଲ୍ଡେନ୍ କଲର୍ର ଆଉ ହ୍ୱାଇଟ୍ ଗୋଲ୍ଡେନ୍ ଅଛି ହାତଟା ବି ଫୁଲ୍ ଆଏ ହାତରେ ଫୁଲ୍ ଅଛେ ଆଉ ଏଇଟା ପୁରା ଲମ୍ବା ଅଛେ ଦେଖାଯିବା ଟିକେ ତଳେ ହେଲେ ଡିଜାଇନ୍ ଅଛି ଦେଖୁନ୍ ଆପଣ କେମିତି ସବୁଟା ଟିକେ ଟିକେ ପିନ୍ଧିକି ଦେଖେଇଦେବି ନା ହେଲେ ପରେ ଟିକେ ଆଗ ଦେଖେଇ ଦେଉଛନ୍ ଡ୍ରେସ୍ଟା ତାପରେ ପରେ ଗାଁ ହେଲେ ପିନ୍ଧିକି ଦେଖେଇଦେବି କେମିତି ଦେଖାଯାଉଛେ ତ ଏଇଟା ଫୁଲ୍ ହାତ ହାତରେ ଏନ୍ତା ଡିଜାଇନ୍ ଅଛି ହାତ ଏଇଟା ରାଉଣ୍ଡ ଅଛି ସବୁ କଟିଂ କଟିଂ ଅଛି ଏଇଟା ରାଉଣ୍ଡ ରାଉଣ୍ଡ ବାଲା ଏଇଟା ଆସିଲା ମଗେଇଛି ଏଇଟା ନୁହା ପିନ୍ଧେ ନ୍ୟୁ ଇୟର୍ରେ ପିନ୍ଧା ନହେଲେ ମୋର ବର୍ଥଡ଼େ ଆସିଛେ ବର୍ଥଡ଼େରେ ପିନ୍ଧିବି ଏଇଟା ଗୋଟେ ମଗେଇଛି ସବୁ ଆପଣମାନେ ଚାହିଁଲେ ସବୁ ଜିନିଷ ମେସୋରୁ ଅର୍ଡ଼ର କରିପାରିବେ ଘର କରନା ଜିନିଷ ହଉ କିଚେନ୍ ସାମାନ ହଉ ଡ୍ରେସ୍ କୁର୍ତ୍ତି ଆଉ ସବୁ ତା ସାଙ୍ଗେ ଉହ୍ନିଟା ହେଇଛେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଉହ୍ନିଟା ପାଇଁ ଡ୍ରେସ୍ ଆଉ ଉହ୍ନି ସ୍ଟାର୍ଟିଂ 350 ଧରିଦିଅ 300 350 600 ଭିତରେ ସବୁ ବଢ଼ିଆ ବଢ଼ିଆ ଡ୍ରେସ୍ ଆପଣମାନଙ୍କୁ ମେସୋରେ ମିଳିଯିବା ଦେଖୁନ୍ ଏଇଟା ଉହ୍ନିଟା କେତେ ବଢ଼ିଆ ଲାଗୁଛି ଉହ୍ନିଟା ଡ୍ରେସ୍ ସାଙ୍ଗେ ଏମିତି ବି ଧରିପାରିବେ ଡ୍ରେସ୍ ବି ପିନ୍ଧିକି ଧରିଲେ ଭଲ ଦେଖାଯାଇଛି ଏନ୍ତା ଧରିଲେ ଜଣାରେ ପଡ଼େ କିଛି ତ ଏଇଟା ତାର ଉହ୍ନି ଆଏ ଆଉ ସେଇଟା ଡ୍ରେସ୍ ତ ଏତିକି ମୁଇଁ ଡ୍ରେସ୍ ଅର୍ଡ଼ର କରିଛେ ସବୁ ହେଇକି ମୋର ମେସୋର ଡ୍ରେସ୍ ହେଲା 1, 2, 3, 4 ଡ୍ରେସ୍ ମୁଇଁ ଅର୍ଡ଼ର କରିଛେ ମେସୋରୁ ତାପରେ ଆପଣମାନଙ୍କୁ ଦେଖାଉଛେ ମୁଇଁ ଏଇଟା ତ ଗଲା ଡ୍ରେସ୍ ତାପରେ ଏଇଟା ମଗେଇଛେ ଶାଢ଼ୀ କଭର୍ ଶାଢ଼ୀ ଖାଲି ରଖିବି ବୋଲି ମାନେ ନୁହେଁ ଆପଣମାନେ କିଛି ବି ନାଇଁ ରଖିପାରିବେ ଯେନ୍ଟାକି ଡ୍ରେସ୍ ପତର ସବୁ ରଖିପାରିବେ ସାର୍ଟ ପ୍ୟାଣ୍ଟ ଶାଢ଼ୀ ଏଇଟା ଶାଢ଼ୀ କଭର୍ ଆଏ ଏଇଟା ବି 200-300 ଭିତରେ ପଡ଼ିଯାଇଛି ବୋଧେ ଟୋଟାଲ୍ 3 ଅଛି 200-300 ଭିତରେ ଆସିଛି ସବୁଟା ଷ୍ଟାର୍ଟିଂ 300-350 ଧରିଦିଅ ଏଇଟା ତ ଚେନ୍ ଅଛେ ପୁରା କରିପାରିବେ ଏଇଟା ଭରିପାରିବେ ମୁଇଁ ଆପଣଙ୍କୁ ଭରିକି ମୁଇଁ ଭରିଛେ ଯେନ୍ଟା ୟୁଜ୍ କରୁଛେ ସେଟା ଦେଖୁଛେ ଆପଣଙ୍କୁ କେତେ ସାଇଜ୍ ଅଛେ ଏଇଟା ଦେଖିଦେଉଛେ ଆଗେ ତାପରେ ଭରିଛେ ଏନ୍ତା ଯେ ମୁଇଁ ଦେଖିଦେବି ଆପଣମାନଙ୍କୁ ଏଇଟା ଏଇଟା କାହିଁକି ଏନ୍ତା ଯଦି ରଖିଦେବେ ଜାଗା ବସିଯିବା ଆଖୁ ଯିବା ଝଞ୍ଝଟ ମୁଁ ଲୁଗାପଟା ସେଟା ବି ବଞ୍ଚିଯିବା ତ ଆପଣମାନେ ବି ଏନ୍ତା ଜିନିଷ ଘରର ଲାଗି ମଗେଇ ପାରିବେ ତାପରେ ଆଉ ଦେଖୁଛେ ଆଉ କାଣା କାଣା ମଗେଇଛେ ମୁଇଁ ଯେ ଦେଖେଇଦେଉଛେ ମୁଇଁ କେନ୍ତା ରଖିଛେ ଯେ ସେଟା ୟୁଜ୍ କରିଛେ କେନ୍ତା ଯାକି ମୁଇଁ ମୁଇଁ ୟୁଜ୍ କରିବ କାଲିନ ମଗେଇକିରି ଇନେ ଦେଖୁନ୍ ମୁଇଁ ମୋ ଡ୍ରେସ୍ ଶାଢ଼ୀ ସବୁ ଇନେ ରଖିଦେଇଛେ ମୁଇଁ ଇନେ ଭରିକିରି କେତେ କେତେ ଜିନିଷ ରଖିପାରିବେ ଆପଣମାନେ ବହୁତ ୟୁଜ୍ର ଜିନିଷ ଥାଏ ଯେନ୍ମାନେ ବାହାରେ ରହୁଛନ୍ ଘରେ ରହିଲେ ମାନେ ବି ୟୁଜ୍ କରିପାରିବେ ଆଉ ବାହାରେ ରହିଲା ମାନେ କାଁ ଯେ ବାହାରେ ଘର ଭଡ଼ା ନେବ ସବୁନେ ତ ସମାନ ହେଇଥାଏ କିନା ବେଶୀ ପଇସା ଦେଇକିରି ରହିଲେ ବେଶୀ ଘର ପାଇବ ଆଉ କମ୍ ପଇସାରେ କମ୍ ଘର କି ଭଡ଼ା ଯଦି ମିଳିଲା ରୁମ୍ ମାନେ କମ୍ ଥିବା ରୁମ୍ ସେନେ ଆଡ଼ଜଷ୍ଟ କରିବାର ଲାଗି ଏନ୍ତା ଯଦି ନେଇଗଲେ ବେଗ୍ ସାମାନ ପତର ଗୋଟେ ସାଇଡ଼୍ରେ ରହିଯିବେ ଆରାମସେ ବେଗ୍ରେ ଏଇଟା କଭର୍ ଆଏ ଶାଢ଼ୀ କଭର୍ ଆଏ ମୁଇଁ ନା ଡ୍ରେସ୍ ଶାଢ଼ୀ ସବୁ ରଖିଦେଇଛେ ଆପଣମାନେ ଚାହିଁଲେ ଶାଢ଼ୀ ବି ରଖିପାରିବେ ଡ୍ରେସ୍ ବି ରଖିପାରିବେ ବହୁତ ବଢ଼ିଆ ଜିନିଷ ଏଇଟା ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମେସୋରେ ଅଛେ ବହୁତ କମ୍ ଟଙ୍କାରେ ବଢ଼ିଆ ବଢ଼ିଆ ଜିନିଷ ପାଇପାରିବେ ମୋତେ ତ ମୁଁ ଯେମିତି ବି ଜିନିଷ ଅର୍ଡ଼ର କରିଛେ ବହୁତ ବଢ଼ିଆ ପଡ଼ିଛେ ଆପଣମାନେ ବି ଚାହିଁଲେ ମେସୋରୁ କିଛି ବି ଅର୍ଡ଼ର କରିପାରିବେ ମୁଇଁ ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ କ'ଣ କ'ଣ ଅର୍ଡ଼ର କରିଛେ ମୁଇଁ ଆପଣଙ୍କୁ ଆଉ ଟିକେ ଦେଖିଦେଉଛେ ତାପରେ ଏଇଟା ମୁଇଁ ମଗେଇଛେ ତାର ବକ୍ସ ଯେମିତିକି ଆପଣମାନେ ନିଜର ମେକଅପ୍ ସାମାନ ରଖିପାରିବେ ଏଇଟା ଟୋଟାଲ୍ ଅଛେ ବଡ଼ ସାର ମିଶିକିରି 5 ଏଇଟା ସବୁ ଏଇଟା ଏଇଟା ସବୁନୁ ବଡ଼ ଆଏ ମୁଁ ସବୁଥି ସାମାନ ରଖିଦେଇଛି 5 ସେଟ୍ ହେଇଛି ଏମିତିର
ତ ଏଇଟା ସବୁନୁ ବଡ଼ଟା ଦେଖ। ତାପରେ ଏଇଟା ଏଇଟା 2 ନମ୍ବର, ତାପରେ ଏଇଟା 3 ନମ୍ବର, ତାପରେ ଏଇଟା 4, ତାପରେ ଏଇଟା 5। ତ ଏଇଟା ପୁରା ସେଟ୍ ଅଛେ 5ଟା। ଏଇ ଷ୍ଟାର୍ଟିଂ ସବୁ 300ରୁ ଆରମ୍ଭ କରିକି 1600 ଭିତରେ ଆପଣଙ୍କୁ ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ମିଳିଯିବା। ତ ମୁଁ ସବୁଥିରେ ମୋର ସାମାନ ରଖିଦେଇଛେ, ବାହାରେ ରଖିଲେ ବାବୁ ଫେସବୁରେ ଲାଗୁଛେ, ସେଥିଲାଗି ମୁଁ ଡବା ଆଣି ଆସିଛେ। କଭର ପ୍ଲାଷ୍ଟିକ ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ଭାବି କଲର୍ଟା। ସବୁଥି ସାମାନ ରଖିଛେ ମୁଇଁ। ଇତି ଇତି ମୋର ଇୟରିଙ୍ଗସ୍ ମାନେ ଅଛେ, ଇଠି ଚୁଡ଼ିଗୁଡ଼ା, ଏଇଟା ନୂଆ ଚୁଡ଼ି ରଖିଦେଇଛେ। ତାପରେ ଏଠି ମୁଇଁ ଡେଲି ୟୁଜ୍ର ଚୁଡ଼ି, ପୁରୁଣା ଚୁଡ଼ି। ତାପରେ ଇନେ ମୋର ମେକଅପ୍ ସାମାନ ଯେନ୍ଟାକି ମଖା ଘଷା, ଟିକିଲି, କ୍ରିମ୍ ସବୁ ଇନେ ରଖିଦେଇଛେ। ଆଉ ବର୍ଷି କିଛି ଏତେ ନି ନା, ଖାଲି ଗୋଟେ ସେ ଗୁଡ଼ାର ଫୁଲ୍ଟା ସେଟା ଖାଲି ଅଛେ। ତ ଏସବୁ ମୁଇଁ ମଗେଇଛେ ମେସୋରୁ। ଆଉ ଗୋଟେ ଦେଖେଇ ଦେଉଛେ ଆପଣମାନଙ୍କୁ, ଆଉ ଗୋଟେ କାଣା ମଗେଇଛେ, ମୁଇଁ ଇୟରିଙ୍ଗସ୍ ଗୋଟେ ମଗେଇଛେ, ସେଟା କାହିଁ ଗଲା, ବହୁତ ବଢ଼ିଆ ଇୟରିଙ୍ଗସ୍, ସେଟା ବି ସେଟା ସବୁ ଆପଣମାନଙ୍କୁ ମିଳିଯିବା ଷ୍ଟାର୍ଟିଂରୁ 300ରୁ। ସବୁ ଷ୍ଟାର୍ଟିଂ 300ରୁ 600 ଭିତରେ ବଢ଼ିଆ ବଢ଼ିଆ ଜିନିଷ ମିଳିଯିବା। ତାପରେ ଏଇଟା ଗୋଟେ ଇୟରିଙ୍ଗସ୍ ସେଟ୍ ମଗେଇଛେ, ଯେମିତି ଅଛି 6ଟା ସେଟ୍ ସବୁ ବାହାରକେ ଦେଇଛେ ମୁଇଁ, ଲଗେଇକିରି ଆପଣମାନଙ୍କୁ ଦେଖାଉଛେ ଟିକେ ରହୁ। ତ ଏଖିନା ଆପଣମାନଙ୍କୁ ଦେଖେଇ ଦେଉଛେ, ଏଇଟା ପୁରା 6ଟା ସେଟ୍ ଆଏ। ଏଇଟା ଦେଖିପାରୁଛନ୍ତି, ଦେଖାଯାଉଛି କିନ୍ତୁ ଦେଖାଯିବା ଯେ ଏଇଟା 6ଟା ସେଟ୍ ଆଏ। ଗୋଟେ ମୁଇଁ ପିନ୍ଧିଛେ, ଆଉ ଇନେ ଅଛେ 5ଟା, 3ଟା ଗୋଟେ ପିଙ୍କ, ଗ୍ରୀନ, ହ୍ୱାଇଟ୍, ବ୍ଲାକ୍, ମେରୁନ୍, ଆଉ ଗୋଟେ ରେଡ଼୍। ତ ଏଇଟା 6ଟା ସେଟ୍ ଆଏ। ଷ୍ଟାର୍ଟିଂ ଆପଣମାନେ କହିଛନ୍ତି 300ରୁ ପୁରା 600 ଭିତରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିପାରିବା। ତ ଆଜିକାଲି ତ ଇୟରିଙ୍ଗସ୍ ଚଲୁଛେ, ଶାଢ଼ୀରେ ବି ପିନ୍ଧିପାରିବେ ଆପଣମାନେ, ଡ୍ରେସ୍ରେ ବି ପିନ୍ଧିପାରିବେ। ଆଉ ଦୋକାନକେ ଗଲେ ଗୋଟେ ଇୟରିଙ୍ଗସ୍କେ 100 ଟଙ୍କା ନେଇଯିବେ। ତ କାହିଁକି ଆମେ ଏଇନେ 6ଟା ଇୟରିଙ୍ଗ ଯଦି 200 କି 300 ଟଙ୍କାରେ ପାଇପାରୁଛୁ ବୋଇଲେ କାହିଁକି ଆମେ ନେଇ କିଣିବା ଏନ୍ତା, ଆଉ ରଖିଦେଇଥିମା ଆଉ ମେଚିଂ ଡ୍ରେସ୍ରେ ପିନ୍ଧିପାର୍ମା, ମେଚିଂ କି ମେଚିଂ। ତ ଏଇଟା ବି ମଗେଇଛେ ମୁଁ ମେସୋରୁ, ଦେଖୁନ୍ କେତେ ବଢ଼ିଆ ଲାଗୁଛେ ପୁରା ଇୟରିଙ୍ଗସ୍ଟା, ମୋତେ ତ ବହୁତ ବଢ଼ିଆ ଲାଗ୍ଲା। ତାପରେ ଆଉ ମଗେଇଛେ କିଚେନ୍ ସାମାନ ମଗେଇଛେ, ଯେନ୍ଟାକି ୱାଲ୍ ହୁକ୍, ଯେନ୍ଟାକି ଦୁଆ ଚଟୁ ଲାବାରଟା ଗୋଟେ ସେଟା ମଗେଇଛେ। ତ ଏତିକି ଥିଲା ଆଜି ମୋର ମେସୋ କଲେକ୍ସନ୍ ହଲ୍। ତ ଆଶା କରୁଛେ ମୋ ଆପଣମାନଙ୍କୁ ମୋର ମେସୋ କଲେକ୍ସନ୍ ହଲ୍ ବାଲା ବ୍ଲଗ୍ଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗ୍ଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର୍ ଆଉ କମେଣ୍ଟ କରବାର୍କେ ଭୁଲ୍ବେନି। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ବେଲ୍ ବଟନ୍ଟା ଅଛି ତାକେ ପ୍ରେସ୍ କରିକିରି ଅଲ୍ ବଟନ୍କେ ପ୍ରେସ୍ କରିଦେଲେ ଆଗ୍କେ ସବୁ ଏନ୍ତା ବ୍ଲଗ୍ ଆଉ ମୋର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବା। ତ ଆପଣମାନେ ବି ଚାହିଁଲେ ଏନ୍ତା ମେସୋରୁ ଅର୍ଡ଼ର୍ କରିପାରିବେ। ଆଉ ଯଦି ଚାହୁଁଛନ୍ ବୋଲେ ମୁଇଁ ଇ ବ୍ଲଗ୍ର ଡେସ୍କ୍ରିପ୍ସନ୍ରେ ମେସୋର ଲିଙ୍କ୍ ଦେଇଦେବି, ଆପଣମାନେ ସେନୁ ଯାଇକିରି ବି ତାକେ ଡାଉନଲୋଡ଼୍ କରିପାରିବେ। ଆଉ ନହେଲେ ଡାଇରେକ୍ଟ ପ୍ଲେଷ୍ଟୋର୍ନୁ ଯାଇକିରି ମେସୋ ଆପ୍ ଡାଉନଲୋଡ଼୍ କରିକିରି ଆପଣମାନଙ୍କୁ ଆପଣମାନଙ୍କର ଇଚ୍ଛା ହିସାବରେ ଆପଣମାନେ କିଛି ବି ଆପଣମାନେ ବାଛିକିରି ଅନଲାଇନ୍ ଅର୍ଡ଼ର୍ କରିପାରିବେ। କିଛି ନି ଆପଣମାନେ ଦୋକାନକେ ଗଲେ ଆଣିବେ, ଯେନ୍ ଜିନିଷ୍ଟା ଆଣିବେ ପିନ୍ଧିଲା ପରେ ତାକେ ରିଟର୍ନ କରିପାରନ୍ ୟୁଜ୍ କରିକିରି। ଇଟା କାଣା ଆମେ ଆନ୍ମା ଅର୍ଡ଼ର୍ କର୍ମା, ଯଦି ଆମ୍କେ ଭଲ୍ ଲାଗ୍ବା ରଖ୍ମା ପିନ୍ଧ୍ମା ଦେଖ୍ମା, ଆଉ ନହେଲେ ତାକେ ଆମେ ରିଟର୍ନ ବି କରିପାର୍ମା। ଆଉ ଦୋକାନରୁ ଆମେ ଯଦି ଥରେ ଆଣିକି ଆଣିଲା ତାକେ ଆଉ ଥରେ ରିଟର୍ନ ବି କରିନିହେଁ, କିଛିଟା ଜାଗା ନାଇଁ ହେସି ଆଉ କିଛିଟା ଜାଗା ନାଇଁ ହୁଏନି। ତ କାହିଁକି ଆମେ ଅନଲାଇନ୍ ଅର୍ଡ଼ର୍ ନି କର୍ମା, ଆଉ ଆମର ନିଜର ହିସାବରେ ଆମେ ପିନ୍ଧ୍ମାନି। ଅନଲାଇନ୍ ଅର୍ଡ଼ର୍ କର୍ଲା ଦେଖ୍ଲା ଆଣ୍ଲା, ଆଉ ଯଦି ଭଲ୍ ଲାଗ୍ଲା ରଖ୍ମା, ନହେଲେ କ୍ୟାନ୍ସେଲ୍ ମାରିଦେମା। ସେ ଯେନ୍ତା ଆମର ଆକାଉଣ୍ଟ ନମ୍ବର ଦେଇଥିମା, ଆକାଉଣ୍ଟ ନମ୍ବରରେ ଆମର ପଇସା ଆମକେ ଭଲ ରିଟର୍ନ ମାରିଦେମା। ଆଉ ଆକାଉଣ୍ଟ ନମ୍ବର ତ ଆଡ଼୍ ହେଉଛେ, ସବୁ ଅନଲାଇନ୍ ସିଷ୍ଟମ୍ ହେଉଛେ ଏଖେ, ସବୁ ଯେନ୍ତା ଆମେ ଅନଲାଇନ୍ ଅର୍ଡ଼ର୍ କର୍ଲା ସେନେ ଆକାଉଣ୍ଟ ନମ୍ବର ଆଡ଼୍ ହେଉଛେ। ଭଲ ଲାଗ୍ଲେ ଅର୍ଡ଼ର୍ କର୍ମା ଆନ୍ମା, ଯଦି ଭଲ ଲାଗ୍ଲେ ଫେର୍ ରିଟର୍ନ ମାରିଦେମା, ଫେର୍ ଆକାଉଣ୍ଟକେ ଆମର ପଇସା ଆସିଯିବା। ବହୁତ ଆଶା ନାଇଁ ଅନଲାଇନ୍ ଅର୍ଡ଼ର୍ କର୍ବାରଟା, ଆପଣମାନେ ବି ଚାହିଁଲେ ଏଇସବୁ ଅନଲାଇନ୍ରେ ଅର୍ଡ଼ର୍ କରିକିରି ୟୁଜ୍ କରିପାରିବେ ଘରେ ଏକା ସବୁ ଜିନିଷ। ସବୁ ଅନଲାଇନ୍ ସିଷ୍ଟମ୍ ଏ ସବୁ ଏଖେନ୍ ମିଳୁଛେ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମେସୋରେ ମିଳିପାରୁଛେ। ତ ଏତିକି ଥିଲା ଆଜି ମୋର ମେସୋ। ତ
ତ ଏଇଟା ମୋର ସେ ଲଙ୍ଗ ଡ୍ରେସ୍ଟା ଆପଣଙ୍କୁ ଏମିତି ଟିକେ ପିନ୍ଧିକି ଦେଖେଇ ଦେଉଛି, ଦେଖନ୍ କେତେ ବଢ଼ିଆ ଲାଗୁଛି। ଏଇଟା ତାର ସାଙ୍ଗେ ଡ୍ରେସ୍ ଆପଣଙ୍କୁ ପୁରା ବହୁତ ହି କମ୍ ପ୍ରାଇସ୍ରେ, ଦୋକାନରୁ ତ ବହୁତ କମ୍ ପ୍ରାଇସ୍ରେ ମିଳିଯିବା, ମେସୋରେ ଅନଲାଇନ୍ 300ରୁ 500 ଭିତରେ ବହୁତ ବହୁତ ବଢ଼ିଆ ବଢ଼ିଆ କଲର୍, ବହୁତ ବହୁତ ବଢ଼ିଆ ଡ୍ରେସ୍ ଦେଖନ୍। କେନ୍ତା ଦେଖାଯାଉଛି ଦେଖୁନ୍, ମୋତେ ଏତିକି ହାତ ଅଛି, ରାଉଣ୍ଡ ଅଛି ଏଇଟା, ଆଉ ଡିଜାଇନ୍ଟା ଏନ୍ତା ଅଛି ଏଇଟା। ତାପରେ ଏଇଟା ମେରୁନ୍ଟା ଦେଖୁନ୍, ଏଇଟା ସର୍ଟ ଅଛି ଟିକେ ହାତଟା, ଆମର ସବୁ ଲମ୍ବା ଲମ୍ବା ଅଛି। ଏଇଟା ଭିଟାମିନ୍ ଅଛି ଅଲଗା, ତ ଏତିକି ଅଛି ଏଇଟା ମେରୁନ୍ଟା। ଆପଣମାନେ ଚାହିଁଲେ ବ୍ଲାକ୍ ର ଉହ୍ନି ବି ଧରିପାରିବେ, ମୁଁ ଏଇଟା ମେରୁନ୍ ର ଆଣିଛେ। ତାପରେ ଏଇଟା ମୋର ପିଙ୍କ କଲର୍ର କୁର୍ତ୍ତୀଟା, ଯେନ୍ଟାକି ଫୁଲ୍ ହାତ ଅଛେ, ତାପରେ ପୁରା ହାତଟା ପୁରା ଡିଜାଇନ୍ ଅଛେ, ତାପରେ ଏଇଟା ଗଲା ଡାଇନ୍ ଡିଜାଇନ୍ ଅଛେ, ଆଉ ତାପରେ ଏଇଟା ତଳେ ଏଇଟା ଡିଜାଇନ୍ ଅଛେ। ତ କେନ୍ତା ଲାଗୁଛି ଆପଣମାନେ କହିବେ ମୋତେ, ଆଉ ଇନେ ସବୁ ସାଇଜ୍ ମିଳିଯିବେ ଆପଣମାନଙ୍କେ, ମୋତେ ଏଲ୍ ସାଇଜ୍ ଲାଗ୍ସି, ସେଥିଲାଗି ମୁଁ ଇନେ ଏଲ୍ ସାଇଜ୍ ମଗେଇଛେ ମୋରଟା। ଆପଣମାନଙ୍କୁ ସେ ଯେନ୍ ସାଇଜ୍ ଲାଗ୍ସି ସେଇ ସାଇଜ୍ ମଗାବି, ସ୍ମଲ୍ ମିଡ଼ିୟମ୍ ଏଲ୍ ଏକ୍ସେଲ୍ ସବୁଟା ଆଭେଲେବଲ୍ ଅଛେ, ତ ସେଇ ହିସାବରେ ଆପଣମାନେ ମଗେଇ ପାରିବେ। ତ ଏଇଟା ସବୁ ମୁଇଁ ମଗେଇଛେ ସବୁ, ଆଉ କେନ୍ତା ଲାଗିଲା ଆପଣମାନଙ୍କେ ସବୁ ମୋର କୁର୍ତ୍ତି ଆଉ ସବୁ କଲେକ୍ସନ୍ ବତାବେ କମେଣ୍ଟରେ, ଆଉ ଲାଇକ୍ଟେ କରିଦେବେ। ପୁରା ଲମ୍ବା ଲମ୍ବା ଅଛି ଏଲ୍ଟା, ପୁରା ଲମ୍ବା ହେଇଯାଏ, ପୁରା ଆଣ୍ଠୁ ତଳକି ଆଏ ଲମ୍ବା ପୁରା। ତାପରେ ଏଇଟା ଗୋଟେ ଉଲ୍ହି ଆଣିଛେ ନର୍ମାଲ, ପୁରା ତ ଯେତେ ଅଲଗା ଅଲଗା ଆଣିଲେ ପୁରା ମେଜିଂ ମିଳିଯାଏ, ଯାହାର ଟିକେ ଅଲଗା ଆସିଛି। ତ ଏଇଟା ଉହିଟା କେନ୍ତା ହେଇଛି ପ୍ରକାରେ, ସବୁ କଲର୍ ଅଛି ଏନେ, ଯେନ୍ତା ଯାହା ବି ଆପଣମାନେ ବି ଅର୍ଡ଼ର୍ କରିପାରିବେ। ତ ଏତିକି ଥିଲା ଆଜି ମୋର ବ୍ଲଗ୍ଟା, ତ ଆଶା କରୁଛି ଆପଣମାନଙ୍କୁ ସବୁ ମୋର ବ୍ଲଗ୍ ଭଲ ଲାଗିଥିବା, ମୋର ମେସୋ କଲେକ୍ସନ୍ ବାଲା ବ୍ଲଗ୍ଟା, ଆଉ ମୋର କପଡ଼ା ଲତା ଯେତିକି ସବୁ ଜିନିଷ ଆପଣମାନଙ୍କୁ ଦେଖାଲି ସେସବୁ ଜିନିଷ ଭଲ ଲାଗିଥିବା। ଆଉ କପଡ଼ାରେ ଆପଣମାନେ ନିଜର ହିସାବରେ କପଡ଼ା ବି ଅନଲାଇନ୍ କରିପାରିବେ, ଯେନ୍ତାକି କଟନ୍ ହେଲା ଗେଞ୍ଜି କପଡ଼ା, ତାପରେ ଏଖେନ୍ ଆଉଛେ ଆଉ ଗୋଟେ କାଣା ଗୋଟେ କପଡ଼ା ଆଉଛେ, ଏଥିରେ ଦେଖିଲେ ଆପଣମାନେ ଜାଣିପାରିବେ ଲେଖା ହେଇଥିବା କାଣା ଗୋଟେ ଲେଖା ହେଇଛି। ତ ସବୁ ପ୍ରକାର କପଡ଼ା ବି ଆପଣମାନଙ୍କୁ ଆଭେଲେବୁଲ୍ ଅଛେ, ଶାଢ଼ୀ ବି ମିଳିପାରବା, ଶାଢ଼ୀ ବି ଚାହିଁଲେ ଅନଲାଇନ୍ କରିପାରିବେ। ମୁଇଁ ଶାଢ଼ୀ ନୁହଁ କରେ, ଖାଲି କୁର୍ତ୍ତି ଇନେ ଅର୍ଡ଼ର୍ କରିଛେ, ଆଉ ଥରେ ଖାଲି ଶାଢ଼ୀ ଅର୍ଡ଼ର୍ କରିଥିଲି ଗାଁରେ ଥିଲା ବେଲେ, ସେଟା ବି ଭଲ ପଡ଼ିଛି ଅଛେ। ସବୁ କହିଲେ ଷ୍ଟାର୍ଟିଂରୁ 300ରୁ 700, 600, 1000 ଭିତରେ ଶାଢ଼ୀ ହେଲେ, ଶାଢ଼ୀ ହେଲେ ବେଶୀ ପଡ଼ବା, କାହିଁକି ଶାଢ଼ୀଟା ଅଧିକା ରେଟ୍ରେ ଭଲଟା ପାଇବେ, ଆଉ କମ୍ ରେଟ୍ରେ ଥୋଡ଼ି ଭଲଟା ପାଇବେ। କୁର୍ତ୍ତି କିନ୍ତୁ ଷ୍ଟାର୍ଟିଂରୁ 300ରୁ 500 ଭିତରେ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ଆପଣମାନେ ପାଇଯିବେ, ଆଉ ଘରକନା ଜିନିଷ ବି ପାଇଯିବେ ଭଲ ଭଲଟା 200, 300, 500 ଭିତରେ। ତ ଆଶା କରୁଛେ ଆପଣମାନଙ୍କୁ ଏସବୁ ଜିନିଷ ଆଜି ଭଲ ହେଇଥିବା, ଭାଷଣ ମାରିଲେ ବହୁତ ଭାଷଣ ହେଇଯିବା। ତ ଏତିକି ନେ ରଖୁଛେ ମୁଇଁ ଆଜିର ବ୍ଲଗ୍ଟା, ଆଉ ଯେ କେନ୍ତା ଲାଗ୍ଲା ଆପଣମାନଙ୍କେ ମୋର ଆଜିର କଲେକ୍ସନ୍ ବାଲା ବ୍ଲଗ୍ଟା, ମୋତେ କମେଣ୍ଟରେ ବତାବେ, ଭଲ ଲାଗିଲେ ଲାଇକ୍ କରବାର୍କେ ଭୁଲ୍ବେନି, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ମା ନେକ୍ସଟ ବ୍ଲଗ୍ରେ, ଦେଖିଥିବାରୁ ଥ୍ୟାଙ୍କ ୟୁ।